ଦୀର୍ଘ 4 ବର୍ଷ ଅପେକ୍ଷା ପରେ କୁମୁଦିନୀ ପରିବାର ମୁହଁରେ ହସର ଲହରୀ। କଟକ ତୁଳସପୁର ଟ୍ରାଞ୍ଜିକ୍ସ ହାଉସଠାରେ ଦୀର୍ଘ 12 ବର୍ଷ ହେବ ଦିନ ମଜୁରିଆ ଖଟିଖିଆ କୁମୁଦିନୀ ଓ ତାଙ୍କ ପରିବାରର ମୋଟ ଚାରିଜଣ ମୂଲ ଲାଗି ଚଳୁଥିଲେ। ସରକାରଙ୍କ ତରଫରୁ ରାସନ କାର୍ଡ ନା ବାର୍ଦ୍ଧକ୍ୟ ଭତ୍ତା କିଛି ବି ନଥିଲା। କୋଭିଡ ସମୟରେ ମୂଲ ଲାଗିବାକୁ ବି ମିଳୁନଥିଲା। ବଡ଼ ଦୁଃଖର କଥା, କୁମୁଦିନୀ ସାହୁର ପରିବାର ମୁଠେ ଖାଇବାକୁ ପାଉନଥିଲା। ଦିନେ ଖାଇଲେ ଦିନେ ଓପାସ ରୁହନ୍ତି। ତାଙ୍କ ଦୁଃଖ ଦେଖି ନ ପାରି ସେହି ସାହିର ପିଲାମାନେ ଚାନ୍ଦା କରି ତାଙ୍କୁ ଖାଇବାକୁ ଦିଅନ୍ତି। ଦୀର୍ଘ 4 ବର୍ଷ ହେଲା ସରକାରଙ୍କ ତରଫରୁ ରେସନ କାର୍ଡ ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ହାଲିଆ ହୋଇ ପଡ଼ିଥିଲେ କୁମୁଦିନୀ। ଆଜି ତାଙ୍କ ପାଇଁ ଏକ ଖୁସିର ଦିନ। ଏତେ ଦିନ ପରେ ପ୍ରଶାସନ ତାଙ୍କ ଦୁଃଖ ଶୁଣି 3 ମାସର ରେସନ ଚାଉଳ ଦେଇଛନ୍ତି। ଏହି ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ଜିଲ୍ଲା ଖାଉଟି ବିଭାଗ ଏବଂ ମିଡିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ତାଙ୍କ ପରିବାର ଲୋକେ। ଆଜି ଆମେ କଟକ ଟ୍ରାଞ୍ଜିସ୍ ହାଉସ୍ରୁ ଆସି ପହଞ୍ଚିଛୁ ଏବଂ କୁମିଦିନୀ ସାହୁଙ୍କ ଯେଉଁ ମାଉସୀଙ୍କ ଯେଉଁ ପରିବାରଙ୍କର ଯେଉଁ ଦୁଃଖଟା ଥିଲା, ସେ ଆଜି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ଧନ୍ୟବାଦ ଦେଇଛନ୍ତି, ଯେହେତୁ ତାଙ୍କ 4 ବର୍ଷ କାଳ ସେମାନେ ଖାଇବା ପାଇଁ ବହୁତ ହଇରାଣ ହରକତ ହେଉଥିଲେ। ଏବଂ ତାଙ୍କ ପରିବାର ତରଫରୁ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ। ତାଙ୍କୁ ଆଜି ଗୋଟେ ରେସନ କାର୍ଡ଼ଟି ମଧ୍ୟ ମିଳିଛି ଏବଂ ଆଜି 3 ମାସର ସେ ଚାଉଳ ମାରିକି ଏତେ ପରିବାର ସେ ଖୁସି ଅଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କ ପରିବାର ତରଫରୁ ଏବଂ ଆମର ଯିଏ ସପ୍ଲାଏ ଅଫିସର ଅଛନ୍ତି କଟକ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦେଖୁଛନ୍ତି, ଯେଉଁ ମାଉସୀ କିଭଳି ଦୁଃଖ ଦୁର୍ଦ୍ଦଶାରେ ପଡ଼ୁଥିଲେ, ଆଜି ସେ ଆପଣଙ୍କୁ କହିବେ ଯେ କିଭଳି ସେ ତାଙ୍କର ଜୀବନଯାପନ କୋଭିଡ଼ ସମୟରେ କଟିଥିଲା ଓ ଆଜି ଯେଉଁ ଚାଉଳ ମିଳିଲା ପରେ ଜିଲ୍ଲା ପ୍ରଶାସନକୁ ତାଙ୍କ ପରିବାର ତରଫରୁ ଯେଉଁ ହସଟା ଦେଇଛନ୍ତି ଏବଂ ସେ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ସେ ଆଜି ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ତାଙ୍କ ପରିବାର ତରଫରୁ। ଯେହେତୁ ଆଜି ସେ ଗରିବ ଲୋକଟି କିଭଳି ସେ ଦୁଃଖ ଦୁର୍ଦ୍ଦଶା ପଡ଼ିଥିଲା, ଆଜି ସେ ରେସନ କାର୍ଡ଼ ଯେଉଁ ପାଇଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବା ଯେ ଆଜି କେତେ ସେ ପରିମାଣରେ ଖୁସି ହେଇଛନ୍ତି। ଆପଣ ଶୁଣିବେ। ଅଭିଯୋଗ ହେଇଥିଲା କି କ'ଣ କି ଆମେ ଖାଇବା ପିଇବାକୁ ପାଉନଥିଲୁ ଆଉ ଆଧାରର ଆମର କିଛି ନଥିଲା, ହଜି ଯାଇଥିଲା। ଆଉ ମିଡ଼ିଆ ବାଲା ମାନେ ପିଲାମାନଙ୍କୁ କହିବାରେ ପିଲାମାନେ ମିଡ଼ିଆ ବାଲା ଡାକିଲେ। ଡାକିକି ଫଟୋ ଫଟୋ ଉଠେଇକି ଆଧାର ଗଣ୍ଡାକ ସାଙ୍କସନ୍ କରିଦେଲେ। କରିଦେବାରେ ଆଜି 4 ମାସ 5 ମାସ ହେଲା ଥିଲା ପଡ଼ିକି, ଆଜି ଆଧାର ଗଣ୍ଡେ ଆଣିଛି। ଆଉ ଆଉ ହଁ, ମୁଁ ଚାଉଳ ଗଣ୍ଡା ଆଣିଛି। ଆପଣ ଚାଉଳ ଆଜି କେତେ ମାସର ପାଇଲେ? 3 ମାସର। ଆଚ୍ଛା, ଆ ପୂର୍ବରୁ ଯେଉଁ କୋଭିଡ଼ ସମୟରେ ଆପଣ କେମିତି ଆପଣ ଚଳୁଥିଲେ? ଏଠୁ ସେଠୁ କରିକି ପିଲାମାନେ ମିଳେଇକି, ସାହି ପିଲାମାନେ ମିଳେଇକି ଦେଇକି ଚଳଉଥିଲେ। ଆଉ କାଠୁ ଧାର ଉଧାର କରି ପିଲାମାନେ ତାଙ୍କ ହାତରୁ ବି ଦେଇକି ଚଳଉଥିଲେ ଆଉ। ଆଉ ସାର୍। କ'ଣ ହେଇଥିଲା ମାଉସା ଅସୁବିଧା? ସାର୍, ବହୁତ ଅସୁବିଧା। ଏମିତି ଅସୁବିଧା ତ ଦୁନିଆରେ ବାହାର। ବହୁତ ଦୁଃଖରେ ଜୀବନଟା କଟୁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଚାଉଳଟା ପାଇଛୁ, ବହୁତ ଦୁଃଖ ଭଲ ପାଇଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ, କିନ୍ତୁ ମିଡ଼ିଆ ବାଲାକୁ ବି ବହୁତ ଅନୁରୋଧ ମାନେ। କିନ୍ତୁ ଆଜି ଚାଉଳଟା ପାଇକିରି ବହୁତ ଧନ୍ୟବାଦ କରୁଛୁ ସମସ୍ତଙ୍କୁ। ସାର୍, ଏତିକି ହେଲା, ଜୀବନ ଭିତରେ କିଛି କରିନଥିଲୁ ଏପର୍ଯ୍ୟନ୍ତ, କୌଣସି ଗଭର୍ଣ୍ଣମେଣ୍ଟ ଜିନିଷ ପାଇନଥିଲୁ, ଖାଇନଥିଲୁ। ଆଜି ଗୋଟେ ଚାଉଳ ପାଇଲୁ, କିନ୍ତୁ ବହୁତ ଧନ୍ୟବାଦ। କଟକ ସିଟିରୁ ତୋଫାନ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।